किंतु मुख्यमंत्री गाड़ी भितर बसी रिएक्शन रु जना पड़ुछि से टिके केमती मन तांकर टिके क्षुब्ध हला बळी देखिबे। गतकाली असीमा पंडा को मंचरु ओल्लै दिया गला अधारु। कलाकार गोटे सम्मान अच्छी प्रति आप असम्मान करके अधारु ओल्लै देबा मंच बंद करदे अपमान मिसमैनेजमेंट कथा एटा आज्ञा। माननीय विधायक श्रीजुक्त सेठी जो भाई भाव में इंग्लीश रे कहिले मु तो साधारण लोकों भितर गोटे हास्यरोल है मंच ऊपर मध्य बसी नेतृवृंद से मानक भितर मध्य केमती टिके हास्यरोल होला भली लागिला। सर गोटे अभिकल चित्र देखिया मिलती एथर कटक बालीयात्रा कौट ना कौटी जो इनाग्रेसन प्रथम दिन देखा मिलला मुख्यमंत्री मोहन माझी प्रथम तांकर जो गेस्ट माने से गेस्ट मानकर भितर कौट ना कौट गाड़ी को लेकिन ये मुख्यमंत्री मोहन माझी डाक तापर स्टेज पर कटक सदर विधायक सबुठ बेसी पूरा इंग्लीश टू इंग्लीश एमती कहले जहाँ को लेकिन भी बर्तमान सब बड़ चर्चा कहीं इंग्लीश कहले तार भी रिएक्शन सी देते जो इंटरनेशनल हो जिनसटी के देखुन ना देखु बालीजात्रा गोटे आमर परंपरार ऐतिह्यर गोटे पर्व ताकु आनंद उच्चार सहित पालन करा जाए सरकारी पैटर्नवेज रे आउ जो आपण कहिले मुख्यमंत्री करो सेदिन जो घटनाटा घटिला से भली घटिबा उचित नथिला कारण माननीय मुख्यमंत्री होचंत ओडिसार मुरबी आउ तांकर गोटे प्रोटोकॉल भी रहिछि से प्रोटोकॉल अनुसार मुख्यमंत्री को यथोचित सम्मान देकरी मुख्यमंत्री को मर्यादा रक्षा करिकि तांकु नबार थिला हूँ तो कौन असुविधा होती दलर नेतृवृंद आगे तो सांसद बसी पचरे मान्यवर डीसीएम भी बसी अन्य विधायक मान बसते समस्ते बसी मुझे जिनसटा कह जेहेतु मुख्यमंत्री सीए मुख्यमंत्री को आम कौन सभा को मन कर भुवनेश्वर जाऊँगी से तेरटा बारटा गाड़ी आगे पचरे नहीं जाऊँ कौन पर जाऊँगी दे प्रोटोकल मुख्यमंत्री गोटे राज्यर मुखिया तांकर सुरक्षा तांकर गोटे सबु दिग को अनुध्यान करके ये सब जिनस करा जाइछि तांकु सुरक्षा से अनुसार दिया जाइछि। गोटे गाड़ी जेते बेले आपण माने एटा को मु कहिबिनि सरकार को आमे दोष दबानी एटा प्रशासन जो दायित्व रे जे थिला से माने चिंता करबा कथा से माने निश्चित भाव रे ए दिगटा को चिंता करि नाहंती अवहेला करचंती आउ मुख्यमंत्री को भली लोक को गोटे राज्यर मुरबी को एभली भाव में मुख्यमंत्री जना पड़ जा पिक्चर से जो वीडियो रे मुख्यमंत्री कौन सी कारण टी क्षुब्ध होती चलिकी जीवाटा जदिओ नेता बड़ कथा नुहे किंतु मुख्यमंत्री गाड़ी भितर बसी रिएक्शन रु जना पड़ी से टी के मन तर क्षुब्ध है भाई हाँ तेणु से क्षुब्ध होकर किसी समय पर गाड़ी ओल्लकर चल चल जाए हवाटा उचित ना जे शुणु दल मत निर्विशेष प्रधानमंत्री नरेन्द्र मोदी आम प्रधानमंत्री मोहन माझी आम मुख्यमंत्री आम से आम मुरबी हिसाब से राज्यर मुरबी देशर मुरबी भाव देशर लोक राज्य लोक बाछी प्रति यथेष्ट सम्मान रहा मर्यादा रक्षा करने आम समस्त दायित्व जो विधायक मुख्य उपमुख्यमंत्री सांसद बसी से भी दायित्व थी हाँ जे मुख्यमंत्री मर्यादाटा यह समस्त दायित्व प्रति नागरिक दायित्व से पार्लानी निहाती भाव प्रशासन आपण बालीजात्रार विभिन्न प्रकरण को आपण जदि अनुध्यान करेंगे आप देखिए गत काली असीमा पंडा को मंचर ओल्लै दिगला अधारु इट इज सीयर मिसमैनेजमेंट आउ किसी ना आज्ञा आपण जिते बड़े गोटे सीड्यूल करते बड़े गोटे मंच को कौ कलाकार पर कौ कलाकार सभा पर सभा किए के भाषण देवे कौन करेंगे क्या पर किए आसबे क्या किए गए क्या कते मिनिट आपटा धार्य कर आपड़ 9:55 जानुंत दसटारे बंद हम 9:55 असीमा पंडा को मंच को चढ़ेले केमती ता पूर्वर तांकु जो समय 25 मिनिट कि 30 मिनिट दिया से समयटा पछर कमिला कहीं से जिनिसटा होची मिसमैनेजमेंट। प्रथम दिन मुख्यमंत्री को गाड़ी में बसवाठू गत कालीर आप देखिए से जो असीमा पंडा लोकप्रिय कलाकार सी कला जेको लोकप्रिय हूँ बा साधारण कलाकार हूँ कलाकार गोटे सम्मान अच्छी प्रति आप असम्मान करधारू ओल्लै दे मंच बंद करदे अपमान ये मिसमैनेजमेंट रहा यहाँ आज्ञा। से दिन इनाग्रेसन दिन स्टेज पर सोफिया पुणी जो सोफिया फिटो बारवाटी विधायिका सी पुणी अनेक कथा कही मुख्यमंत्री को मानने गुहारी करते जे ये निलाम डका किंतु कौन क्षुद्र व्यवसायी मान दि जाऊन जगह भितर को प्रवेश ना गोटे बाड़ बड़ बालीयात्रा क्षुद्र व्यवसायी जब नजे तो बालीयात्रार महत्व कौन ताकू नहीं पूरा स्टेज पर मुख्यमंत्री को अनुरोध करते
ଆଜ୍ଞା ବାଲି ଯାତ୍ରାଟାକୁ ବର୍ତ୍ତମାନ କର୍ପୋରେଟ୍ ଯାତ୍ରା କରିଦିଆଯାଇଛି, ହାଇ ପ୍ରୋଫାଇଲ୍ ଯାତ୍ରା କରିଦିଆଗଲାଣି। ଆଗରୁ ବାଲିଯାତ୍ରା ପ୍ରତି ଲୋକଙ୍କର ଗୋଟେ ଭାବପ୍ରବଣତା ଆଜ୍ଞା ଜଡ଼ିତ, ଲୋକ ଦର୍ପଣ ପାନିଆ ଛାଡ଼ୁ ଫାଡ଼ୁ ସବୁ ଯାଇକିରି ସେ ବାଲିଯାତ୍ରା ଯାଉଛନ୍ତି, ମାନେ ଘରର ସେମାନଙ୍କର ଆବଶ୍ୟକ ସାମଗ୍ରୀ ମଧ୍ୟ ସେମାନେ କିଣୁଥିଲେ। କିନ୍ତୁ ବର୍ତ୍ତମାନ ବାଲିଯାତ୍ରାରେ ଦେଖିବେ, ବାଲିଯାତ୍ରା ପୂର୍ବରୁ ଆପଣ ଗୋଟେ ସଂସ୍ଥା ତରଫରୁ ମଧ୍ୟ ଅଦାଲତର ଦ୍ୱାରସ୍ଥ ସେମାନେ ହୋଇଥିଲେ ଯେ ଯେଉଁ ଷ୍ଟଲ ନିଲାମିରେ ଅନିୟମିତତା ହୋଇଛି ବୋଲି, ଯେଉଁଟାକି କୁ ମଧ୍ୟ ସୋଫିଆ ଫିରଦୋସ ଯିଏ ଉଠାଇଛନ୍ତି କଟକ ବାରବାଟୀ ବିଧାୟିକା, ଯେ ସାଧାରଣ ବ୍ୟବସାୟୀମାନଙ୍କୁ ସାଧାରଣ ଛୋଟ ଛୋଟ ଦୋକାନୀମାନଙ୍କୁ ଆମେ ଆବଶ୍ୟକ ନ୍ୟାୟ ଦେଇପାରିନେ, ସେ ବିଷୟଟା ମୁଖ୍ୟମନ୍ତ୍ରୀଙ୍କର ସେ ଦାୟୀ କରିଛନ୍ତି। ଏଇଟା ପ୍ରଶାସନର ନିହାତି ଭାବରେ ପ୍ରଶାସନ ଦୂରଦୃଷ୍ଟି ସମ୍ପନ୍ନ ହୋଇକି ଚିନ୍ତା କରିବାର ଥିଲା। ବାଲିଯାତ୍ରା କେବଳ ବଡ଼ ବଡ଼ିଆ ବ୍ୟବସାୟୀମାନଙ୍କର ନୁହେଁ, ବାଲିଯାତ୍ରା ହେଉଛି କ୍ଷୁଦ୍ରରୁ କ୍ଷୁଦ୍ର ବ୍ୟବସାୟୀ, ଛୋଟିଆ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନ ସମସ୍ତଙ୍କର ସେଇଟା ଗୋଟେ ଆକୋମୋଡେଟ୍ କରିବା ପାଇଁ ଗୋଟେ ଥାଏ ସୁଯୋଗ, ସମସ୍ତଙ୍କର ଆଶା ଥାଏ ବାଲିଯାତ୍ରାରେ ଆମେ ଷ୍ଟଲ ପକାଇବୁ ଦୋକାନ ପକାଇବୁ। ତେଣୁ ସେ ସମସ୍ତ ଦିଗ ପ୍ରତି ପ୍ରଶାସନ ଟିକିଏ ଯତ୍ନବାନ ହେବାର ଥିଲା। ମୁଁ ଆଶା କରୁଛି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯେମିତି ଏ ସମସ୍ତ ଅବହେଳାର ଦୂରୀକରଣ ହୋଇପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସବୁଠୁ ବେଶୀ ଇଏ ଥିଲା ଯେତେବେଳେ ସଦର ବିଧାୟକ ପୁରା ଇଂଲିଶ ଟୁ ଇଂଲିଶ କହିଥିଲେ, କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସବୁଠୁ ବେଶୀ ଚର୍ଚ୍ଚାରେ ବର୍ତ୍ତମାନ କଟକ ସଦର ବିଧାୟକ, ଯିଏକି ପୁରା ଷ୍ଟେଜ୍ ଉପରୁ ଲଗେଇକି ପୁରା କମ୍ପ୍ଲିଟଲି ସେ ଇଂଲିଶରେ ହିଁ କହିବାକୁ ଚାହିଁଥିଲେ ଯେ ବାଲିଯାତ୍ରା କ'ଣ, ଆଉ ବାଲିଯାତ୍ରାର ପୁରା ବିସ୍ତୃତି ଭାବରେ ସେ କରିଥିଲେ। କ'ଣ ଇଣ୍ଟରନ୍ୟାସନାଲି ବାଲିଯାତ୍ରାକୁ ଯଦି ଜଣାଇବାକୁ ହେବ ତାହେଲେ କ'ଣ ଇଂଲିଶ କହିବା ନିହାତି ଆବଶ୍ୟକ? ନାଇଁ ଦେଖନ୍ତୁ, ପ୍ରଶାନ୍ତ ମୁଁ ତାଙ୍କ ନାଁ ବି ଜାଣିନଥିଲି, ଆକ୍ଚୁଆଲି ଆମେ ତ ଜାଣିବାର ଅବସର ନଥିଲା। ପ୍ରଶାନ୍ତ ଇଞ୍ଜିନିୟର ପ୍ରଶାନ୍ତ ସେଠୀ, ସେ ଜଣେ ଇଞ୍ଜିନିୟର, ଆଉ ଇଞ୍ଜିନିୟରିଂ ଯିଏ ପାଠ ପଢ଼ିଥିବେ ନିଶ୍ଚିତ ଭାବରେ ବିଜ୍ଞ ବ୍ୟକ୍ତି ହୋଇଥିବେ, ତାଙ୍କର ଜ୍ଞାନ ପ୍ରବଳ ଜ୍ଞାନ ଥିବ। ଯିଏ ଗୋଟେ କର୍ପୋରେଟ୍ରେ ଥିଲେ, କାମ ଚାକିରି କରିଥିଲେ ହାଇଦ୍ରାବାଦରେ, ସେ ଆସିକରି ବର୍ତ୍ତମାନ ବିଧାୟକ ହୋଇଛନ୍ତି, ତାଙ୍କ ପାଖରେ ସାମାନ୍ୟତମ ଇଂଲିଶ ଜ୍ଞାନ ତ ନିଶ୍ଚିତ ଭାବରେ ଥିବ। କିନ୍ତୁ ସିଏ ନିଜେ ଗୋଟେ ମୁଁ ଯେତେବେଳେ ମଞ୍ଚକୁ ଚଢ଼ିବି ଆଜ୍ଞା, ଆମେମାନେ ଲେଖିବା ଲୋକ, ଆମେ ଯେତେବେଳେ ମଞ୍ଚକୁ ଚଢ଼ୁ ସାଦା ଓଡ଼ିଆରେ ଦୁଇ ପଦ କହିଦେଇକରି ଜଲ୍ଦି ସାରିଦେଇକି ଭାଷଣ, କାରଣ କହିପାରୁନା ଆମେ ଆମେ କହିବା ଆମେ ନିଜେ ନିଜର ଯେମିତି ନିଜ ବଳକୁ ନିଜେ ଆକଳନ କରିବାର ଆବଶ୍ୟକତା ଅଛି ଗୋଟେ ସର୍ବସାଧାରଣ ଯେତେବେଳେ ଆମେ କହିବା ପୂର୍ବରୁ। ମାନନୀୟ ବିଧାୟକ ଶ୍ରୀଯୁକ୍ତ ସେଠୀ ଯେଉଁଭଳି ଭାବରେ ଇଂଲିଶରେ କହିଲେ, ମୁଁ ତ ସାଧାରଣ ଲୋକଙ୍କ ଭିତରେ ଗୋଟେ ହାସ୍ୟରୋଳ ହେଲା, ମଞ୍ଚ ଉପରେ ମଧ୍ୟ ବସିଥିବା ନେତୃବୃନ୍ଦ ସେମାନଙ୍କ ଭିତରେ ମଧ୍ୟ କେମିତି ଟିକିଏ ହାସ୍ୟରୋଳ ହେଲା ଭଳି ଲାଗିଲା। ମୋ ମତରେ ବିଧାୟକ ଜଣକ ବା ବିଧାୟକ ଯିଏ ସେ ଓଡ଼ିଆରେ କହିଥିଲେ କିଛି ଅସୁବିଧା ନଥିଲା, କାରଣ ଇଂଲିଶରେ ବାଲିଯାତ୍ରା ବିଷୟରେ ବୁଝାଇବା ପାଇଁ ସେ ମଞ୍ଚର ଆବଶ୍ୟକତା ନାହିଁ। ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆସିଛନ୍ତି ତାଙ୍କୁ ବୁଝାଇବା ପାଇଁ ଆଙ୍କର ଅଛନ୍ତି, ସେମାନଙ୍କର ଅନ୍ୟ ମାଧ୍ୟମ ରହିଛି ସେମାନଙ୍କୁ ବୁଝାଇବା ପାଇଁ ବାଲିଯାତ୍ରାର ମହତ୍ଵ ବିଷୟରେ, କଟକର ମହତ୍ଵ ବିଷୟରେ। ହଁ, ଯେଉଁମାନେ ପାରିବେ, ଯେଉଁମାନଙ୍କ ପାଖରେ ରିସୋର୍ସଫୁଲ ଲୋକମାନେ ସେମାନେ ବୁଝାଇଥିବେ, ସେମାନଙ୍କୁ ବି ସେ ଧାରଣା ଥିବ, ସେମାନେ ଟ୍ରାନ୍ସଲେଟର୍ ଥିବା, ସେମାନେ ଆସିଛନ୍ତି ସେମାନେ ଜାଣୁଥିବେ। ମୁଁ ଭାବୁଛି ତାଙ୍କ ଟ୍ରାନ୍ସଲେଟର୍ମାନେ ମଧ୍ୟ ଇଏ କ'ଣ କହୁଥିଲେ ବୁଝିପାରିଛନ୍ତି କି ନାହିଁ ଠିକଣା ଭାବରେ। ତେଣୁ ସେ ପ୍ରଥମେ ନିଜେ ନିଜର ବଳକୁ ସାମର୍ଥ୍ୟକୁ ତାଙ୍କର ଭାଷା ଜ୍ଞାନକୁ ନିଜେ ନିଜେ ଆକଳନ କରିବାର ଥିଲା। ଆମେ ଓଡ଼ିଆ ଲୋକ, ଓଡ଼ିଆରେ ଚାରିପଦ, ଅନ୍ୟମାନେ ତ ଓଡ଼ିଆରେ କହିଲେ, ଅନ୍ୟ ବିଧାୟକ ବିଧାୟିକାମାନେ ସାଂସଦମାନେ କେହି ଇଂଲିଶ ଓଡ଼ିଆ ମିଶାମିଶି କଲେ ଯାହାର ସାମର୍ଥ୍ୟ ଅନୁସାରେ। ତେଣୁ ଯିଏ ଯେତେବେଳେ କହୁଛନ୍ତି ବିଧାୟକ ମହୋଦୟଙ୍କୁ, ଆମେ କାହାକୁ ସମାଲୋଚନା କରୁନୁ, ବିଧାୟକ ମହୋଦୟ ନିଜେ ନିଜର ଜ୍ଞାନକୁ ନିଜେ କଳିବାର ଥିଲା ଏବଂ ଓଡ଼ିଆରେ ଭାଷଣ ଦେଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ପରେ ରିଆକ୍ସନ୍ ବି ଦେଉଛନ୍ତି ଯେ ଯେହେତୁ ଇଣ୍ଟରନ୍ୟାସନାଲି ଆପଣ ଆମେ ପହଞ୍ଚିବାକୁ ଚାହୁଁଛୁ, ସେଇଥିପାଇଁ ଇଂଲିଶରେ କହିବାଟା ଠିକ୍ ଥିଲା, ମୋର କିଛି ଗ୍ରାମାର ମିଷ୍ଟେକ୍ ନାହିଁ, ସବୁ ଠିକ୍ ଠାକ୍ ଥିଲା। ହଁ, ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି, ସେ କହିଛନ୍ତି ଆମେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଚାହୁଁଛୁ, ଆଉ ଇଂଲିଶରେ ଏମିତି କହିଲେ ହିଁ ଏଇଟା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ। ନାଇଁ, ମୁଁ ସେଇଆ କହିବା କଥା, ସେ ନିଜେ ଆକ୍ଚୁଆଲି ତାଙ୍କୁ ଯେତେବେଳେ ପଚରାଯାଇଛି ସେ ନିଜ ଭୁଲ କି ଠିକ୍ କ'ଣ କରିଛନ୍ତି ସେ ନିଜେ ବୋଧ ହୁଏ ହୃଦୟଙ୍ଗମ କରିପାରୁନାହାନ୍ତି। ଲୋକମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ଆମେ ସମାଲୋଚନା କରୁନାହୁଁ ବର୍ତ୍ତମାନ ବିଧାୟକଙ୍କୁ, ଯାହାହେଲେ ବି ଯେ ସମ୍ମାନସ୍ପଦ ବ୍ୟକ୍ତି। ହଁ, କିନ୍ତୁ ମୋ ମତରେ ତାଙ୍କ ସେ ଯେଉଁ ଇଂଲିଶରେ ଭାଷଣ ଦେଲେ
ସେଥିରେ ନ ଦେଇକରି ଓଡ଼ିଆରେ ଯଦି ଦେଇଥାନ୍ତେ, ପ୍ରଥମରୁ ଇଂଲିଶରେ ଟିକେ ଆଡ୍ରେସ୍ କରିଦେଇଥାନ୍ତେ ଅନରେବୁଲ ଡେଲିଗେଟ୍ସ, ଅନରେବୁଲ ଚିଫ୍ ମିନିଷ୍ଟର କରିଦେଇକି ତାପରେ ଓଡ଼ିଆରେ ଭାଷଣ ଦେଇଥିଲେ, ସେମାନଙ୍କ ପାଖରେ ଟ୍ରାନ୍ସଲେଟର୍ଙ୍କର ଅଭାବ ନାହିଁ, ସେମାନେ ସେ ତଥ୍ୟକୁ ମଧ୍ୟ ବୁଝିପାରିଥାନ୍ତେ। ସେଇ ଇଂରାଜୀ ଯଦି ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ, ତାହେଲେ ତାକୁ ନେଇ କାହିଁ ସମାଲୋଚନା ସବୁବେଳେ କରୁଛନ୍ତି ଯେ ସେ କେବେ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ଆଜି ନିଜେ ଇଂଲିଶ କହୁଛନ୍ତି ଇଣ୍ଟରନ୍ୟାସନାଲ ପହଞ୍ଚ। ମୁଁ ସେଇ ପଚାରୁଛି, ଇଂରାଜୀରେ କହିବାର ଆବଶ୍ୟକତା କିଛି ନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଇଂରାଜୀରେ କହୁଥିଲେ, ଓଡ଼ିଆର ଖଣ୍ଡି ଓଡ଼ିଆ କହୁଥିଲେ, ତାଙ୍କୁ ଆମେ ସମାଲୋଚନା କରୁଥିଲେ। ଏବେ ବି ମଧ୍ୟ ଏମାନଙ୍କୁ ସମାଲୋଚନା ଏବେ କରୁଛନ୍ତି ଲୋକମାନେ, ଏଇ ଯେଉଁ ବିଧାୟକଙ୍କୁ ଏବେ ଦେଖିବେ ସୋସିଆଲ ମିଡ଼ିଆରେ। ଆମେ ତ କିଛି ସମାଲୋଚନା କରିପାରିବା ନାହିଁ, କାହିଁକି ମୁଁ ଆମେ କେବଳ ଏତିକି କହିପାରିବା, ବିଧାୟକ ମଧ୍ୟ ଇଂରାଜୀରେ ଭାଷଣ ନ ଦେଇ ଓଡ଼ିଆରେ ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଆପଣ ସାମାଜିକ ଗଣମାଧ୍ୟମକୁ ଅତି ଗତି କରି ଯାଆନ୍ତୁ, ଭିତରକୁ ଦେଖିବେ କେଉଁଭଳି ଭାବରେ ବିଧାୟକଙ୍କୁ ଲୋକ ପ୍ରଶଂସା କରୁଛନ୍ତି, କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ନିଜେ ବିଧାୟକ ବୁଝିକିରି ଓଡ଼ିଆରେ କହିଥିଲେ ଆହୁରି ସୁନ୍ଦର ହୋଇଥାନ୍ତା, ତାଙ୍କ ଭାଷା ତାଙ୍କ ଭାବ ନିଶ୍ଚିତ ଭାବରେ ଟ୍ରାନ୍ସଲେଟ୍ ହୋଇକରି ଯେଉଁ ବିଦେଶରୁ ଆସିଥିଲେ ଡେଲିଗେଟ୍ସ ସେମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। ସେ ନିଜକୁ ନିଜେ ପଚାରନ୍ତୁ ସେ କ'ଣ କହିଛନ୍ତି, ତାଙ୍କ ଦଳର ଉପସ୍ଥିତ ନେତାମାନଙ୍କୁ ପଚାରନ୍ତୁ ସେ କେମିତି ଇଂରାଜୀ କହିଛନ୍ତି, କେଉଁ ଭାବରେ ଭାଷଣ ଦେଇଛନ୍ତି। ଆମେ ତାଙ୍କୁ ସମାଲୋଚନା କଲେ ସେ ଗ୍ରହଣ କରିବେ ନାହିଁ, ତେଣୁ ଆମେ ସମାଲୋଚନା କରିବାର ଆବଶ୍ୟକତା ନାହିଁ। ନିଜକୁ ନିଜେ ଆକଳନ କରନ୍ତୁ, ନିଜ ଦଳୀୟ ନେତୃବୃନ୍ଦକୁ ପଚାରନ୍ତୁ ତାଙ୍କ ଭାଷଣ ସମ୍ପର୍କରେ ପ୍ରତିକ୍ରିୟା କ'ଣ।